ପାଳାଖେମୁଣ୍ଡିସ୍ଥ ମକତଟମା ମନ୍ଦିର ପରିସରରେ ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଯୁବ ଓ ଛାତ୍ର ପରିଷଦ ସଭାପତି ହଳଧର ସେଠୀଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପାଳାଖେମୁଣ୍ଡିସ୍ଥ ସଂସ୍କୃତ ମହାବିଦ୍ୟାଳୟ ତଥା ପଟ୍ଟନାୟକ ବନ୍ଦରଠାରେ ଥିବା ଅନୁସୂଚିତ ଜାତିବର୍ଗର ଜମିକୁ ହଡ଼ପ କରିଛନ୍ତି କିଛି ଶାସକ ଦଳର ନେତା, ଯଦ୍ୱାରା ସେମାନଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନି। ସୂଚନା ମୁତାବକ ଏହି 2.9 ଏକର ଜମିରୁ 1.57 ଏକର ଜମି ପ୍ରେମାନନ୍ଦ ଦାସଙ୍କ ନାମରେ ରହିଛି। ଅବଶିଷ୍ଟ 0.57 ଏକର ଜମି ସ୍ଥାନୀୟ ସଦାରାମ ମଠ ନାମରେ ରହିଥିବା ବେଳେ ଏହାର କାଗଜପତ୍ର ପ୍ରେମାନନ୍ଦଙ୍କ ନାମରେ ରହିଥିବା ଦାବି କରିଛନ୍ତି ପ୍ରେମାନନ୍ଦ। ଏହି 0.57 ଏକର ଜମିରେ ଶାସକ ଦଳର ନେତାଙ୍କ ପ୍ରରୋଚନରେ କିଛି ଦିନମଜୁରିଆ ପରିବାର ବସ୍ତି କରି ରହିଛନ୍ତି। ଏନେଇ ପ୍ରେମାନନ୍ଦ ଦାସଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ଅଭିଯୋଗ କରିଥିଲେ। ଏ ସମସ୍ତ ବିଷୟକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଥିଲେ ଯେ ଯଦି ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ ଏବଂ ଆମର ଅଧିକାର ଆମକୁ ନ ମିଳେ, ତାହେଲେ ଆନ୍ଦୋଳନ ପୂର୍ବକ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ସେଠୀ। ପାଳାଖେମୁଣ୍ଡି ଟାଉନର 12 ନମ୍ବର ୱାର୍ଡ ଶିଶୁ ମନ୍ଦିର ପାଖରେ ପ୍ରେମାନନ୍ଦ ଦାସଙ୍କର କିଛି ଜମି ଅଛି, ପ୍ରାୟ 2 ଏକର ପାଖାପାଖି ଜମି। ତାକୁ କିଛି ଜମି ମାଫିଆ ନିର୍ଦ୍ଦିଷ୍ଟ ଭାବରେ ସୁଧୀର ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଜବରଦଖଲ କରିଛନ୍ତି ଏବଂ ସେ ଜବରଦଖଲ ଗତ January 9 ଠାରୁ ଆରମ୍ଭ ହୋଇଛି। ଏ ବାବଦରେ ସ୍ଥାନୀୟ ଥାନା, ସବ୍ କଲେକ୍ଟର, କଲେକ୍ଟର, SP ଏବଂ ରାଜ୍ୟ ପ୍ରଶାସନର DG, ହୋମ୍ ସେକ୍ରେଟାରୀ ଏବଂ 5G ସେକ୍ରେଟାରୀ ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅଭିଯୋଗ ହୋଇସାରିଛି ଏବଂ ସ୍ଥାନୀୟ ଆଦର୍ଶ ଥାନା ପାଳାଖେମୁଣ୍ଡି ଥାନାର IIC ନେଗ୍ଲିଜେନ୍ସି ପାଇଁ ଗତ 9/1/2020 ଏତଲା ପଞ୍ଜୀକୃତ ହୋଇପାରିଲାନି ଏବଂ ଦୀର୍ଘ 1 ମାସ ପରେ 5/2/2020 ଏତଲା ଆସି ହେଲା। ଆଜି ଯାଏ ଆସାମୀମାନଙ୍କୁ ଗିରଫ କରାଯାଇନି, ଯଦିଓ ଏତଲାଟି ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ ବଳରେ ପଞ୍ଜୀକୃତ ହୋଇଛି। ତ୍ୱରିତ ଗିରଫ ହେବା କଥା ଆସାମୀମାନେ, ସେମାନେ ଯେହେତୁ ଜମି ଅନୁସୂଚିତ ଜାତି ଲୋକର ଜମିକୁ ଜବରଦଖଲ କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି। ଏନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି ଶେଷ ହୋଇଛି। ଏବେ ଏହି ମାମଲାର ଚାର୍ଜସିଟ୍ 60 ଦିନ ଭିତରେ ଦାଖଲ କରାଯିବା କଥା, ଆଜି ଯାଏ ଅନୁସନ୍ଧାନ ଶେଷ ହୋଇନି। ଯଦି 60 ଦିନ ଭିତରେ ଆସାମୀକୁ ଗିରଫ କରା ନଯାଏ ଏବଂ ଆମକୁ ନ୍ୟାୟ ନ ମିଳେ, ପ୍ରେମାନନ୍ଦ ଦାସ ପରିବାରକୁ ଯଦି ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନର ଧାରା 4 ବଳରେ ଆମେ ମାମଲା ରୁଜୁ କରିବା ପାଇଁ ବାଧ୍ୟ ହେବୁ। ଆଚ୍ଛା, ମୁଖ୍ୟତଃ ଆପଣଙ୍କର ଅଭିଯୋଗ କାହା ଉପରେ ରହିଛି ଏବଂ ସ୍ପେସିଫିକ୍ କହିବେ କି କାହା ନାଁରେ ଦିଆଯାଇଛି ଅଭିଯୋଗ? କୌଣସି ରାଜନୀତି ସୁଧୀର ରଞ୍ଜନ ମହାପାତ୍ର, ସୋନୁ ମହାପାତ୍ର, ଏ 2 ଭାଇ ନେତୃତ୍ୱରେ ସେଠି ପ୍ରାୟ 10 ଗୋଟି ପରିବାର ଜବରଦଖଲ କରିଛନ୍ତି ପ୍ରେମାନନ୍ଦ ଦାସଙ୍କ ଜମିକୁ ଏବଂ ସେମାନେ ସମସ୍ତେ ବିଜୁ ଜନତା ଦଳର ସମର୍ଥକ। ସେଥିପାଇଁ ତାପରେ ପୋଲିସ ଯେହେତୁ ସରକାରୀ ଦଳର ସେମାନେ ସମର୍ଥକ, ତେଣୁ ସେମାନେ ସରକାରୀ କଳକୁ ହାତଉଛନ୍ତି ଏବଂ ସରକାରୀ କଳ ପୋଲିସ ଜାଣିଶୁଣି ସେମାନଙ୍କୁ ଗିରଫ କରୁନାହିଁ। ଏବେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ଏଇଭଳି ମାମଲାରେ ତ୍ୱରିତ ଗିରଫ ହେବା କଥା, ସେମାନେ ଆଜି ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। 5/2/2020 ଏତଲା ଆରେଷ୍ଟ ହୋଇଛି, ଆଜି ପର୍ଯ୍ୟନ୍ତ ସେମାନେ ଗିରଫ ହୋଇନାହାନ୍ତି। ସେମାନେ ସେଇଭଳି ପାୱାରଫୁଲ୍ ଲୋକ ନହୋଇଥିଲେ ପୋଲିସ କାହିଁକି ତାଙ୍କୁ ଗିରଫ କରନ୍ତାନି? ବର୍ତ୍ତମାନ ଆଟ୍ରୋସିଟି କେସ୍ରେ ଆଟ୍ରୋସିଟି ମାମଲାରେ ଗୋଟେ କେସ୍ ବି ରୁଜୁ ହୋଇଛି ଏବଂ ଆସାମୀ ଖୋଲାମ ଖୋଲା ବୁଲୁଛନ୍ତି, ତେବେ ଏହା ପଛରେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ କି ସ୍ପେସିଫିକାଲି ସରକାରୀ କଳକୁ ହ୍ୟାଣ୍ଡଲିଂ କରୁଛନ୍ତି ବୋଲି ଆମେ କହିପାରିବା କି କିଏ ଏବଂ କାହା ଉପରେ ଆପଣ ଫୋକସ୍ କରୁଛନ୍ତି ଏ ଜିନିଷ? ଏଠି ଯେଉଁମାନେ ଜମି ଜବରଦଖଲ କରିଛନ୍ତି ସେମାନେ ନିଜେ ସରକାରୀ ଦଳର ପୃଷ୍ଠପୋଷକ ସାଜିଛନ୍ତି। ଆପଣ ଯେଉଁ 2 ଭାଇଙ୍କ ନାଁ ମୁଁ କହିଲି, ସେ 2 ଭାଇ ହେଉଛନ୍ତି ସରକାରୀ ଦଳର, ତେଣୁ ସେମାନେ ସରକାରୀ ଦଳର ପଦାଧିକାରୀମାନଙ୍କୁ ପ୍ରଶାସକମାନଙ୍କୁ ହାତଉଛନ୍ତି।
କିଛି ବଡ଼ ନେତା କିଏ ଅଛନ୍ତି? ନିଶ୍ଚିତ ଭାବରେ ସରକାରୀ ଦଳର ଯେତେବେଳେ ସେମାନେ ସଦସ୍ୟ ସେମାନେ ବଡ଼ ନେତାଙ୍କର ଆଶ୍ରିତ ହୋଇଥିବେ, ନଚେତ୍ ସେମାନେ ଆରେଷ୍ଟ କାହିଁ ହେଉନା। AK14 TV ରିପୋର୍ଟିଂ, ପାରଳାଖେମୁଣ୍ଡି।